আসি আজি অমরাবতী রে পৌঁছিছু যা কি আমার মালিকা বর্ণীকৃত অমরাবতী ছতিয়া অমরাবতী ইয়ে দেখুন তার মুখ্য দ্বার বাবা বসছেন অমরাবতী দেখা অমরাবতীর কারুকার্য কমিটি কোণ এটি আমার মহাপুরুষ হরিদাস এইটি মালিকা লিখি নমস্কার জয় জগন্নাথ মু দীপক আপনার স্বাগত করুছি মো ইউট্যুব চ্যানেল মো ওড়িশা ব্লগ কু মু আজ যাজপুর এমিতি এক পৌরাণিক স্থান কু নিয়ে এসেছি যা কি আপনার জাঁলে আশ্চর্য হয়ে যাবে সে হচ্ছে আমার মালিকা বর্ণিত অমরাবতী পীঠ যেটি কি আমার মালিকা পুরুষ যা প্রবাদ পুরুষ হরিদাস সেটি বসিক মালিকা লিখি চালু সে জায়গা বুলিবা দেখিবা এবং আমার এই মালিকা বর্ণিত জায়গা বাবদে কিছু মালিকা কথা শুনবা এটি মো সহিত আজ মোর জনে বড় ভাই তাঙ্ক না হচ্ছে অজয় অজয় ভাই অনেক মো সহিত চালু আজ অজয় ভাই সাগরে ধরি আমি অমরাবতী পীঠ বুলিবা যা কি অমরাবতী পীঠ হচ্ছে আমার অজয় ভাই ঘর পাখে বা ছতিয়া মন্দির পাখাপাখি হচ্ছে এই অমরাবতী পীঠ আপনার এটিকে আসবে হলে ছতিয়া বজারে ওহ্লাইবে ছতিয়া বজারু ছতিয়া কলেজ পাখ দিয়ে আপনার আসা পড়ব বজারু মাত্র গোটাই কিলোমিটার হচ্ছে আমার অমরাবতী পীঠ যা কি যাজপুরের সবুঠার বড় ঐতিহ্য স্থান সাধারণত আমার ছতিয়া বটকু সমস্তে জাঁতি কিন্তু অমরাবতী বাবদে মু ভাবুছি বোধে খুব কম লোক জাঁতি তেমকি মু আজ আসিছি আপনার অমরাবতী বাবদে জনাইবা চালু অমরাবতী বাবদে বুলি আসবা আপনার ভিডিও শেষ পর্যন্ত দেখুন তা সহ মো ভিডিও লাইক করতু এবং মো চ্যানেল সবসক্রাইব করতু উপরে থাকা বেল আইকনটুকু দবাই দিও ইয়ে হচ্ছে অমরাবতী পীঠের মহাদেব মন্দির শিবঙ্গ মন্দির চালু এথর যাহার নামে নামিত এ স্থান সে স্থানক যা দেখা তা ভিতরে কোণ সব অমিটি কোণ অলিকি আসবা ইয়ে হচ্ছে আমার অমরাবতী পীঠে জগন্নাথঙ্কর মন্দির বা জগন্নাথ মূর্তি আপনার দেখুন এটি বর্তমানে গ্রিল পড়ছে চাবি পড়ছে আমি আর কেউ না তেমনি তথাপি আপনার আমি ভিজুয়াল মারফত দেখাচ্ছি মাধ্যমে আপনার দেখিপারে জগন্নাথঙ্কর মূর্তি জগন্নাথ সুভদ্রা বলভদ্র এথরক আপনার নিশ্চিত ভাবে দেখিপারে আমার ইয়ে হচ্ছে অমরাবতী পীঠ অমরাবতী পীঠে থাকা জগন্নাথঙ্কর মূর্তি জগন্নাথ বলভদ্র সুভদ্রা তৎসহিত উপরে জগন্নাথ বলভদ্র সুভদ্রা এবং তলে বি জগন্নাথ বলভদ্র সুভদ্রাঙ্কর বিগ্রহ অছি বামপটে বি জগন্নাথ অছন্তি আর এপটে রাধাকৃষ্ণ অছন্তি তো আপনার দেখুন এ বহুত বিগত দিনর মন্দির তার কারুকার্য বি আপনার দেখি জাঁপারে ভিতরটি কত সুন্দর দেখা যাচ্ছে ইয়ে দেখুন পুরোনা মন্দিরে থাকা কারুকার্য কমিটি করা হয়েছে
ଦେଖନ୍ତୁ କେମିତି କାରୁକାର୍ଯ୍ୟ ହୋଇଛି ଏବଂ ମନ୍ଦିରର ପୁରୁଣା ମନ୍ଦିର ଉପରେ ବର୍ତ୍ତମାନ ନୂଆ କାର୍ଯ୍ୟ ଚାଲିଛି। ଦେଖନ୍ତୁ ଏ ଅବା ଇଏ ହେଉଛନ୍ତି ଶେଷନାଗଙ୍କର ମୂର୍ତ୍ତି। ଦେଖନ୍ତୁ କାହିଁ କେବେଠୁ କେବେ କେତେ ପୁରୁଣା ଦିନରେ ଏସବୁ ମୂର୍ତ୍ତି ଏଠି ରହିଛି। ଆପଣ ଏ ବଟବୃକ୍ଷ ତଳେ ଆପଣ ଆସିକିଲେ ଏ ଜାଗାକୁ ନିଶ୍ଚିନ୍ତ ହୋଇ ଦେଖିବେ। ଦେଖନ୍ତୁ ଏକ ଅଦ୍ଭୁତ ପ୍ରକାରର ମୂର୍ତ୍ତି, ଶେଷନାଗଙ୍କର ମୂର୍ତ୍ତି। ଇଏ ହେଉଛନ୍ତି ଇନ୍ଦ୍ର ଦେବତା, ଇନ୍ଦ୍ର ଇନ୍ଦ୍ରାଣୀ। ଆପଣ ଦେଖନ୍ତୁ ସାଧାରଣତଃ ଏଭଳି ମୂର୍ତ୍ତି ଆମର ଓଡ଼ିଶାରେ ବିରଳ, ଯାହାକି ମୁଁ ଭାବୁଛି ମୁଁ ଆଜି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଇନ୍ଦ୍ର ଇନ୍ଦ୍ରାଣୀଙ୍କ ମୂର୍ତ୍ତି ଦେଖୁଛି, ଯାହାକି ତାଙ୍କ ପାଇଁ ଗୋଟେ ମନ୍ଦିର କରିକି ରଖାଯାଇଛି। ଚାଲନ୍ତୁ ଆହୁରି ଆଗକୁ ଯିବା ଏବଂ ଇଏ ରାମ, ଶ୍ରୀରାମ ଏବଂ ସୀତାଙ୍କର ଇଏ ସିଂହାସନ ଆରୋହଣର ଦୃଶ୍ୟ। ବଜରଙ୍ଗବଲି ଅଛନ୍ତି, ତତ୍ ସହିତ ଏଠି ଋଷି ବି ଅଛନ୍ତି। କିଏ ଯାହାଙ୍କ ନାମରେ ଏ ଜାଗା ନାମିତ, ବା ଛତିଆ ବଟ, ଅମରାବତୀ, ଠେଙ୍ଗିଆ ମଠ, ଠେଙ୍ଗିଆ ବଟ, ତା ସହିତ ଯେତେ ପ୍ରକାର ମାଳିକା ଉପରେ ଆମର ଲେଖାଯାଇଛି ବା ମାଳିକା ବାବଦରେ ଆମେ ଜାଣିଛନ୍ତି, ଚାଲନ୍ତୁ ତାଙ୍କୁ ଆଗେ ଭେଟିବା। ସେ ହେଉଛନ୍ତି ଆମର ମହାପ୍ରଭୁ ହାରିଦାସ, ଯିଏକି ଭଗବାନଙ୍କର ଅବତାର କହିଲେ ଅତ୍ୟୁକ୍ତି ହେବନି। ଆଉ ଭଗବାନଙ୍କର କଥା ଅନୁଯାୟୀ ସେ ମାଳିକା ଲେଖିଛନ୍ତି ଏବଂ ଆମେ ଆସିଛନ୍ତି ଆଜି ଅମରାବତୀ ତାଙ୍କୁ ଦେଖିବା ପାଇଁ। ଚାଲନ୍ତୁ ବର୍ତ୍ତମାନ ତାଙ୍କୁ ଦେଖିବା ଏବଂ ତାଙ୍କ ପାଖରେ ଆମେ ଆମର ମାନସିକ ଜଣେଇବା, ତାଙ୍କ ପାଖରେ ଆମର ଗୁହାରି କରିବା। ଦେଖିବା ଇଏ ହେଉଛନ୍ତି ଆମର ମହାପୁରୁଷ ହାରିଦାସ, ଯିଏକି ଲେଖିଥିଲେ ଆମର ମାଳିକା ଲେଖିଛନ୍ତି। ଇଏ ହେଉଛି ତାଙ୍କର ପାଦୁକା, କଠଉ, ଯାହାକୁ ଆମର କଠଉ କହନ୍ତି, ପାଦୁକା ଏଠି ପୂଜା ପାଉଛନ୍ତି। ଆପଣ ଦେଖନ୍ତୁ ଜୀବନରେ କେତେ ପୁଣ୍ୟ କରିଥିଲେ ଆପଣ ଏ ଜାଗାକୁ ଆସିକି ଦେଖିପାରିବେ। ଆଉ ମୁଁ ଭାବୁଛି ଆପଣ ଏଇ ଭିଡ଼ିଓ ଦେଖିକି ନିଶ୍ଚିନ୍ତ ଭାବରେ ପୁଣ୍ୟ ଅର୍ଜନ କରିବେ। ଦେଖନ୍ତୁ ଛତିଆ ବଟକୁ ସତେକି ମୁହଁ କରିକି ରହିଛନ୍ତି ଆମର ମହାପ୍ରଭୁ ହାରିଦାସ ମହାରାଜ, ସେ ଜଣେ ମହାପୁରୁଷ ଯିଏକି ମାଳିକା ଲେଖିଥିଲେ ଏବଂ ତାଙ୍କ ମାଳିକାର ବହୁତ କିଛି କଥା ଏବେ ବି ଧୀରେ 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 ସମୟ ପରିପ୍ରେକ୍ଷୀରେ ସତ ହେବାରେ ଲାଗିଛି, ଯାହାକି ମଝିରେ ଆମେ ଏଇ କରୋନା ସମୟରେ ଜାଣିବାକୁ ପାଇଥିଲେ ଯେ ଆଗରୁ ସିଏ କହିଥିଲେ ଯେ ସମସ୍ତେ ମୁହଁରେ ତୁଣ୍ଡି ଦେଇ ବୁଲିବେ, ଯାହାକି ଆମେ ଭାବୁଛୁ ମାସ୍କ ହେଉଛି ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣଙ୍କର ତୁଣ୍ଡି ବୋଲି ସମସ୍ତେ ଭାବୁଛନ୍ତି ବା ବିବେଚନା କରୁଛନ୍ତି। ଆଉ ଯାହା ଅନ୍ୟମାନଙ୍କ କଥାରେ ଏ କଥା ସତ ହେଇଯାଇଛି ଯେ ମହାପ୍ରଭୁ ହାରିଦାସ
କହିଛନ୍ତି ଯେ ଆପଣମାନେ ତୁଣ୍ଡି ଦେଇ ବୁଲିବେ ବର୍ତ୍ତମାନ ଆମେ ବି ମାସ୍କ ପିନ୍ଧି ବୁଲୁଛନ୍ତି ଯାହାକି ତୁଣ୍ଡି ସଦୃଶ ଚାଲନ୍ତୁ ଆହୁରି ଆଗକୁ ଯିବା ଏବଂ ଭିଡ଼ିଓକୁ ଆହୁରି ଆଗେଇ ନେବା ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ପୁଣି ଥରେ ଆପଣଙ୍କୁ କହି ରଖୁଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ତା ସହିତ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ସେୟାର୍ ବି କରନ୍ତୁ। ମୁଁ ଭାବୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣ ବି ଆପଣଙ୍କର ଏରିଆରେ ଥିବା ପ୍ରସିଦ୍ଧ ସ୍ଥାନକୁ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଲେଖିକି ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ଏରିଆରେ ଯାଇ ପହଞ୍ଚିବି ଏବଂ ଆପଣଙ୍କ ସେ ପ୍ରସିଦ୍ଧ ସ୍ଥାନକୁ ମୁଁ ଲୋକଲୋଚନକୁ ଆଣି ଯେତିକି ଲୋକ ଆପଣଙ୍କର ଏରିଆକୁ ଜାଣିଛନ୍ତି ବା ନ ଜାଣନ୍ତୁ କିନ୍ତୁ ତାଙ୍କୁ ମୁଁ ଭାବୁଛି ମୋ ଚ୍ୟାନେଲ ମାଧ୍ୟମରେ ଦେଖାଇ ଆଇଦର ସେ ଜାଗାର ଉନ୍ନତି ହେଉ ବା ମୋ ଚ୍ୟାନେଲ ଉନ୍ନତି ହେଉ, ନିଶ୍ଚିନ୍ତ ଭାବରେ ତ କାହାର ଗୋଟେ ଉନ୍ନତି ହେବ। ତେଣୁକରି ଆପଣ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣଙ୍କ ଏରିଆ ବାବଦରେ, ମୁଁ ନିଶ୍ଚିନ୍ତ ଯାଇ ପହଞ୍ଚିବି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି ତାହେଲେ ଆପଣ ଲାଇକ୍ କରନ୍ତୁ, ଯଦି ଭଲ ଲାଗିନି ତାହେଲେ ଡିସ୍ଲାଇକ୍ କରନ୍ତୁ। କିଛି ସେଥିରେ ଆପଣଙ୍କର ଡିସ୍ଲାଇକ୍ରେ ମୋତେ କିଛି ମାନେ କଷ୍ଟ ଲାଗିବନି, ତ ଆପଣ ମୋ ଭିଡ଼ିଓଟିକୁ ସେୟାର୍ ବି କରନ୍ତୁ ଏବଂ ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ଆପଣ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଆପଣ ବେଲ୍ ଆଇକନ୍ଟିକୁ ଦବାଇଲେ ଯେ ମୋ ପରବର୍ତ୍ତୀ ଭିଡ଼ିଓଟି ଆପଣଙ୍କ ପାଖକୁ ପହଞ୍ଚିପାରିବ। ମୁଁ ପୁଣି ଆପଣଙ୍କୁ କହି ରଖୁଛି ଯେ ମୁଁ ପ୍ରତି 48 ଘଣ୍ଟାରେ ଆପଣଙ୍କୁ ଗୋଟାଏ ଲେଖେଁ ଭିଡ଼ିଓ ଭେଟି ଦେଉଛି, ଯାହାକି ଓଡ଼ିଶାରେ ବିରଳ, କେହି ବି ଏମିତି ନାହାନ୍ତି ଓଡ଼ିଶା ଭିତରେ ଯେ ପ୍ରତି 48 ଘଣ୍ଟାରେ ଯେ ଗୋଟେ ବ୍ଲଗ୍ ଚ୍ୟାନେଲ ଏତେ କମ୍ ସବସ୍କ୍ରାଇବର ଭିତରେ, ମୋର ବର୍ତ୍ତମାନ ପାଖାପାଖି 500 ସବସ୍କ୍ରାଇବର କିନ୍ତୁ 500 ଟଚ୍ କରିନି, ତା ଭିତରେ ଏତେ କମ୍ ସମୟ ଭିତରେ ଯେ ଆପଣଙ୍କୁ ଭେଟିଦେବେ 48 ଘଣ୍ଟା ଭିତରେ ଭିଡ଼ିଓ, ମୋ ଜାଣିବାରେ ଓଡ଼ିଶାରେ ଏମିତି କେହି ନାହାନ୍ତି। କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ରେ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରତି 48 ଘଣ୍ଟାରେ ଗୋଟେ ଭିଡ଼ିଓ ଭେଟି ଦେଉଛି। ଚାଲନ୍ତୁ ପୁଣି ଥରେ ଆମେ ଛତିଆ ମନ୍ଦିର ଛତିଆର ଅମରାବତୀ ମନ୍ଦିର ଦେଖିକି ବୁଲି ଆସିବା। ରାଣୀ ହଂସପୁର କ'ଣ ଚାଲନ୍ତୁ ଦେଖିବା, ଏଠି ବହୁତ ପୁରୁଣା ବହୁତ ଦିନର ଇଏ ହେଇଛି ରାଣୀ ହଂସପୁର। ଦେଖନ୍ତୁ ରାଣୀ ହଂସପୁର ଇଏ କ'ଣ ଲେଖାହେଇଛି, ଆଗରୁ ବହୁତ ଦିନରେ ଏ ଜାଗା ଏଠି ସବୁ ସଭା ହେଉଥିଲା, ସ୍ଥାନୀୟ ଲୋକ କୁହନ୍ତି ଯେ ଏଠି ସଭା ହେଉଥିଲା। ଏ ଜାଗା ନାଁ ହେଉଛି ରାଣୀ ହଂସପୁର। କାହିଁକି ହେଇଛି ଯଜ୍ଞ ହୁଏ ବୋଧେ, ଦେଖନ୍ତୁ ଇଏ ପାହାଡ଼ ଭିତରେ ପୁରା ଜଙ୍ଗଲ ଭିତରେ କେମିତି କରାହେଇଛି।
ଏଇ ହେଉଛି ଅମରାବତୀର ମୁଖ୍ୟ ଆକର୍ଷଣ। ଆକୁ ଦେଖିବା ପାଇଁ ଜମାରୁ ବି ଭୁଲନ୍ତୁନି। ତା ଗଭୀରତା ଦେଖନ୍ତୁ, ବହୁତ ଖାଲ, ପାଖାପାଖି 15 ଫୁଟ 20 ଫୁଟ ଭଳିଆ ତଳଟା ମାଟି ମାଟିର ଉପରେ ହେଇଛି। ଗୋଟେ ଏସବୁ ଜଙ୍ଗଲ ଭଳିଆ ମାଡ଼ି ଯାଇଛି। ଦେଖିପାରୁଥିବେ ପାହାଡ଼ର ତଳ ଭାଗରେ ହେଇଛି। ପାହାଡ଼ ଉପରେ ବି, ଛତିଆ ପାହାଡ଼ ଉପରେ ବି ଗୋଟେ ମନ୍ଦିର ଅଛି, ଯାହାକୁ କି ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆମେ ଛତିଆ ପାହାଡ଼ର ଉପରେ ଥିବା ମନ୍ଦିରକୁ ଭେଟି। ଜିନିଷ ହେଉଛି ଆମର ଏଠି ଦୁଇ ଜାଗା ଅଭଡ଼ା ମିଳେ, ଗୋଟେ ହେଉଛି ଛତିଆ ବଟରେ, ଆଉ ଗୋଟେ ହେଉଛି ଅମରାବତୀ ପୀଠରେ। ଆପଣ ନିଶ୍ଚିନ୍ତ ଭାବରେ ଆସନ୍ତୁ ଆପଣ ଥରେ, କିନ୍ତୁ ଏତିକି ଯେ ଏ ଅଭଡ଼ା ଖାଇଲେ ମୁଁ କହୁନି ଯେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କ ମହାପ୍ରସାଦ ଭୁଲିଯିବେ, ସେ କଥା ନୁହଁ। ଅଭଡ଼ା ଯେଉଁଠି ବି ହେଲେ ସେ ମହାପ୍ରଭୁଙ୍କର, ତ ତେଣୁକରି ଆପଣମାନେ ଆସନ୍ତୁ ଏଠି ଅଭଡ଼ା ଖାଆନ୍ତୁ, ଛତିଆ ବଟରେ ଅଭଡ଼ା ଖାଆନ୍ତୁ, ଆଉ ଛତିଆ କାକରା ନିଶ୍ଚିନ୍ତ ଭାବରେ ଖାଇକି ଯାଆନ୍ତୁ। ମନେ ରଖନ୍ତୁ ଛତିଆ କାକରା କେବେ ବି ଭୁଲିବେନି। ମୁଁ ଯେତେବେଳେ ଆସେ ମୁଁ ଗୋଟେ ଜାଗାରେ ଦୁଇଟା ଖାଇକି ଯାଏ, ଏହା ମନେ ରଖନ୍ତୁ। ଛତିଆ କାକରା ବହୁତ ବଢ଼ିଆ। ଯେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଛତିଆ ମନ୍ଦିରକୁ ଯଦି ଆସିବାକୁ ଚାହୁଁଛନ୍ତି ନିଶ୍ଚିନ୍ତ ଭାବରେ ଆସନ୍ତୁ। ତା ସହିତ ଅମରାବତୀ ପୀଠ ବି ଦେଖନ୍ତୁ, ମହାପୁରୁଷ ହରିଦାସଙ୍କ ବାବଦରେ ଜାଣନ୍ତୁ, ଯିଏକି କହିଥିଲେ ଯେ ମଣିଷମାନେ ମୁହଁରେ ତୁଣ୍ଡି ଦେଇ ବୁଲିବ। ମୁଁ ବି ଆଜି ବିଶ୍ୱାସ କରୁଛି ପ୍ରକୃତରେ ସେ ସମୟ ଆସିଯାଇଛି, କରୋନା ଯାହାକି ଆମେ ମୁହଁରେ ତୁଣ୍ଡି ଦେଇ ବୁଲୁଛନ୍ତି। ଆଉ ତା ସହିତ ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣ ମୋ ଭିଡ଼ିଓକୁ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ଯଦି ଖରାପ ଲାଗିଛି ଡିସ୍ଲାଇକ୍ ବି କରନ୍ତୁ, କିଛି ସେଥିରେ କଷ୍ଟ ହେବାର ନାହିଁ। ଆପଣ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ଭଲ ପାଉଛନ୍ତି ମୁଁ ଜାଣିପାରୁଛି। ଆଉ ଯେ ଆପଣ ଛତିଆ ଆସନ୍ତୁ, ବିଶେଷ କରି ଛତିଆ କାକରା ଖାଆନ୍ତୁ, ସେଇଟା ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଜୟ ଜଗନ୍ନାଥ, ଜୟ ମା ବିରଜା।